ସମସ୍ତଙ୍କୁ ମୋର ଶୁଭ ସକାଳର ଶୁଭେଚ୍ଛା। ସକାଳକୁ ଭଗବାନଙ୍କୁ ଦର୍ଶନ ନ କଲେ କାହାକୁ ବା ଭଲ ଲାଗେ। ଚାଲନ୍ତୁ ଆଜି ଶିଖିବା ପଞ୍ଚୁଆତି ମୁଆଁ କିପରି ପ୍ରସ୍ତୁତ କରାଯାଏ। ଦେଖନ୍ତୁ ଏଠି ଖୁଡ଼ି କଡ଼େଇରେ ଚାଉଳ ଭାଜୁଛନ୍ତି। ପଞ୍ଚୁଆତି ମୁଆଁ କ'ଣ ପାଇଁ ଆମ ଘରେ ହେଉଛି? ଆକ୍ଚୁଆଲି ମୋ ସାନ ଭଉଣୀର ଗୋଟେ ପୁଅଟିଏ ହେଇଛି, ତ ସେଥିପାଇଁ ମାମୁଁ ଘର ତରଫରୁ ଏସବୁ ଯାଏ ରୀତିନୀତି ଅନୁସାରେ। ଆଜି ବି ଏପର୍ଯ୍ୟନ୍ତ ଏ ରୀତିନୀତି ପ୍ରଥା ଚାଲିଛି। ଦେଖନ୍ତୁ ଚାଉଳ ଭଜା ସରିଲା ପରେ ଏବେ ମୁଗ ଭଜା ଚାଲିଛି। ଆକ୍ଚୁଆଲି ଏସବୁ ଜିନିଷ ନିଜ ମାମୁଁ ଘର ଜିନିଷରେ ହୁଏ ନାହିଁ, କୁଟୁମ୍ବମାନଙ୍କରୁ ମାଗିକିରି ଅଣାଯାଇଥାଏ। ଦେଖନ୍ତୁ ଏଠି ବିରି ମଧ୍ୟ ଭାଜୁଛନ୍ତି। ଏଥିରେ 5 ପ୍ରକାର ଜିନିଷ ପଡ଼ିଥାଏ। ଚାଉଳ, ମୁଗ, ବିରି, କୋଳଥ, ଫେସୁ କିମ୍ବା ରାଶି ଆପଣ ପକାଇ ପାରିବେ। ଦେଖନ୍ତୁ ବିରି ମଧ୍ୟ ଭଜା ସରିବା ପାଖାପାଖି ହେଲାଣି। ଦେଖନ୍ତୁ କୋଳଥ ମଧ୍ୟ ଖୁଡ଼ି ଏଠି ଭାଜୁଛନ୍ତି। ବିରି କାଢ଼ିକିରି କୋଳଥ ଭାଜୁଛନ୍ତି। ଦେଖନ୍ତୁ କୋଳଥ ଭଜା ସରିଲା ପରେ ଏଠି ଫେସୁ ଭାଜୁଛନ୍ତି। ରାଶି ଫେସୁ ଦୁଇଟା ଭିତରୁ ଆପଣ ଯାହା ବି ପକାଇ ପାରିବେ। ଦେଖନ୍ତୁ ଏଠି ଗୁଡ଼ ଥୁଆ ହେଇଛି, ଆଉ ନଡ଼ିଆ ମଧ୍ୟ ପାତି ହେଇକି ଥୁଆ ହେଇଛି। ଗୁଡ଼ ଏଠି କିଲେ ଗୁଡ଼ ପ୍ରାୟ ଥୁଆ ହେଇଛି, ଆଉ 2ଟା ନଡ଼ିଆ ପିସ୍ ପିସ୍ କଟା ହେଇକିରି ପାତି ହେଇକି ରହିଛି। ଦେଖନ୍ତୁ ଏଠି କଡ଼େଇରେ ଖୁଡ଼ି ଗୁଡ଼ ପକାଇଲେଣି। ଏଠି ଗୁଡ଼ ପାଗ ହେବା ପରେ ଆଗକୁ ପ୍ରସ୍ତୁତି ହେବ। ମାମୁଁ ଘରୁ ଯାଏ, ଏଇଟା ପଞ୍ଚମ ଦିନ, ପିଲା ହେବାର 5 ଦିନ ହିଁ ଯାଇଥାଏ। ଦେଖନ୍ତୁ ଖୁଡ଼ି ଏଠି ନଡ଼ିଆ ପକାଉଛନ୍ତି। ମିଠା, ପଞ୍ଚୁଆତି ମୁଆଁ ଆଉ ଅନ୍ୟାନ୍ୟ ଜିନିଷ ମାମୁଁ ଘର ତରଫରୁ ସବୁକିଛି ଯାଏ। ଦେଖନ୍ତୁ ଏଠି ଗୁଡ଼ ପାଗ ହେଲା ପରେ ଖୁଡ଼ି ଏଠି ସେ ଯେଉଁ 5 ପ୍ରକାର ଜିନିଷ ଥିଲା ତାକୁ ଭଲ ଭାବରେ ପରିଷ୍କାର କରି ଅଛାଡ଼ି ଦେଇଥିଲେ, ତ ତାକୁ ପକାଇକି ଏବେ ଘାଣ୍ଟୁଛନ୍ତି। ସେ ଗୁଡ଼ ଦେହରେ ଏଟାକୁ ମିଶିବା ଦରକାର। ଦେଖନ୍ତୁ ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ହୋଇଗଲା। ସେପଟେ ଖୁଡ଼ି କଦଳୀ ପତ୍ରରେ ପାଣି ସାହାଯ୍ୟରେ ପରିଷ୍କାର କରୁଛନ୍ତି। ଦେଖନ୍ତୁ ଏଠି ଗୁଡ଼ ମୁଆଁ ମଧ୍ୟ ଧୀରେ ଧୀରେ ବାହାର କରୁଛନ୍ତି। ଖୁଡ଼ି କ'ଣ ପାଇଁ କରୁଛନ୍ତି? ଆକ୍ଚୁଆଲି ମା' ନାହାନ୍ତି ଯେହେତୁ ଆମର, ତ ସେଥିପାଇଁ ଖୁଡ଼ି କରୁଛନ୍ତି। ଯେହେତୁ ଆମର ଗହଳି ଫ୍ୟାମିଲି, ବାପା ଆଣିକି ଆମର 7 ଭାଇ, ତ ସେଥିପାଇଁ ଏପର୍ଯ୍ୟନ୍ତ ବି ଆମେ ଏକାଠି ଅଛୁ। ତ ସେଥିପାଇଁ ଖୁଡ଼ିମାନେ ସବୁ କିଛି କରନ୍ତି, ଆମକୁ କିଛି କରିବା ପାଇଁ ମଧ୍ୟ ପଡ଼େ ନାହିଁ। ଖୁଡ଼ି ଏଠି ପାଣି ହାତ କରି ଟିକେ ଟିକେ ତାକୁ ଟାଇଟ୍ କରୁଛନ୍ତି, କାହିଁକିନା ସେ ଭାଙ୍ଗିଯିବ। ଏହିପରି ମୁଆଁ ହେଇକିରି ମାମୁଁ ଘରୁ ଭଣଜା କିମ୍ବା ଭାଣିଜୀ ପାଇଁ ଯାଇଥାଏ। ମିଠା, ଅନ୍ୟାନ୍ୟ ଜିନିଷ ସବୁ ଯାଇଥାଏ। କେଉଁମାନଙ୍କୁ ଜଏଣ୍ଟ ଫ୍ୟାମିଲି ପସନ୍ଦ ଆଉ କେଉଁମାନଙ୍କୁ ସିଙ୍ଗଲ ଫ୍ୟାମିଲି ପସନ୍ଦ, କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ବି ଏ ମୁଆଁଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।